ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବନେଇବା ଛେନା ପାଣିରେ ତରକାରୀ। ଆପଣମାନେ ଛେନା ପାଣିରେ ତରକାରୀ ଖାଇଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଛେନା ପାଣିରେ କର୍ଣ୍ଣଫ୍ଲାୱାର ଆଉ ବେସନ ନେଇକି ଗୋଳେଇକି ରଖିଦେଇଛି। ଆପଣ ଚାହିଁଲେ ଚୁନା ବି ନେଇପାରିବେ। ଆଉ କିଛି ବେସନରେ ପାଣି ଦେଇକି, ତାକୁ ଲୁଣ ଦେଇକି ଗୋଳେଇକି ମୁଁ ଏଇଠି କଢ଼ାରେ ତେଲ ନେଇଯାଇଛି। ଛୋଟ ଛୋଟ ପକୁଡ଼ି ଟାଇପ୍ର ତାକୁ ଛାଣିକି ମୁଁ ରଖିଦେଇଛି। ସେଇ କଢ଼ାରେ ମୁଁ କ'ଣ କରିଛି ନା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପଞ୍ଚୁ ଫୁଟଣ, ଜିରା, ଭେସୁଙ୍ଗା ପତ୍ର, ଅଦା ଛେଚା, ରସୁଣ। ଆ ଦେହରେ ରସୁଣ ଟିକେ ଅଧିକ ଦେବେ। ଦେଇସାରିଲା ପରେ ମୁଁ ତାକୁ ପକାଇ ଦେଉଛି। ତା ଦେହରେ ଲୁଣ, ଚିନି, ହଳଦୀ ଗୁଣ୍ଡ, ତାକୁ ଦେଇକି କଣ୍ଟିନ୍ୟୁ ତାକୁ ଗୋଳେଇ ଚାଲିବେ, କାହିଁକିନା ଛାଡ଼ିଲେ ସେ ଲାଗିଯିବ। ଆମର ଯେଉଁ କର୍ଣ୍ଣଫ୍ଲାୱାର ଆଉ ବେସନ ଦିଆହେଇଥିଲା, ସେଇଟା ସେ ତାକୁ ମୋଟା କରିବା ପାଇଁ ଦିଆହେଇଛି। ତାପରେ ସିଏ ଏଇଠି ଫୁଟିଗଲା ପରେ ମୁଁ ଯେଉଁ ପକୁଡ଼ି ଛାଣିକି ରଖିଥିଲି, ତାକୁ ପକାଇ ଦେଉଛି ଆଉ କିଛି ସମୟ ତାକୁ ନରମ ହେବା ପାଇଁ ଛାଡ଼ି ଦେଉଛି। ଏଇଠି ମୋର ପକୁଡ଼ି ପୁରା ଫୁଲି ଯାଇଛି ଆଉ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ମୋର ଏଇଠି ପୁରା ରେଡ଼ି ହେଇଯାଇଛି ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ସବସ୍କ୍ରାଇବ୍ ନିହାତି